ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସୁଇଟ୍ କର୍ଣ୍ଣ ସୁପ୍। ଯଦି ବର୍ଷା ପାଗରେ କିଛି ଗରମା ଗରମ ଖାଇବାର ଅଛି, ତେବେ ଏହି ସୁପ୍ଟି ଆପଣ ବନେଇକି ଖାଇପାରିବେ। ଏହା ଶୀତ ଦିନ ମଧ୍ୟ ବନେଇକିରି ଆପଣମାନେ ଖାଇପାରିବେ। ଥଣ୍ଡା ପାଗ ପାଇଁ ଏହା ପରଫେକ୍ଟ ରେସିପି ଅଟେ। ଯଦି ଆପଣମାନଙ୍କୁ ଖାସ, ଜ୍ୱର, ଥଣ୍ଡା ହୋଇଛି, ତେବେ ଏହି ସୁପ୍ଟି ବନେଇକିରି ଖାଆନ୍ତୁ। ବହୁତ ବଡ଼ିକୁ ଫ୍ରେଶ୍ ଲାଗେ। ଏଥିରେ ମୁଁ କିଛି ବି ସସ୍ର ୟୁଜ୍ କରିନି ଆଉ କର୍ଣ୍ଣଫ୍ଲାୱାର ମଧ୍ୟ ପକେଇନି। ପ୍ରଥମେ ସବୁ ପରିବାକୁ ଦରସିଝା ହେବା ପର୍ଯ୍ୟନ୍ତ ଭାଜିବା। ପରିବା ସିଝିବା ପାଇଁ ଅଳ୍ପ ଲୁଣ ପକେଇବା। ପରିବା ଗୁଡ଼ିକ ଦରସିଝା ହେଇଗଲେ ସେଥିରେ ପାଣି ଦେଇ ଫୁଟିବା ପର୍ଯ୍ୟନ୍ତ ରଖିବା। ପାଣି ଫୁଟିଗଲେ ସୁଇଟ୍ କର୍ଣ୍ଣ ପେଷ୍ଟକୁ ପକେଇଦେବା। ଆପଣମାନେ ରେସିପିଟିକୁ ଟ୍ରାଏ କରନ୍ତୁ। କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇବେ। ଏବେ ଆମର ପାଣି ଫୁଟି ଆସିଲାଣି। କିଛି ଧନିଆ ପତ୍ର ସେଥିରେ ପକେଇଦେବା। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଏପରି ଗୋଳେଇବା। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର ପକେଇବା। ଏହାକୁ ଭଲସେ ଘାଣ୍ଟିବା। 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବହଳିଆ ହେଇଗଲା ପରେ ସେଥିରେ ଚାଟ୍ ମସଲା ପକେଇଦେବା। ପୁଣି ଥରେ ଘାଣ୍ଟିବା। ଟିକେ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ କିଛି ବ୍ଲାକ୍ ସଲ୍ଟ ପକେଇବା। ଘାଣ୍ଟିବା ପୁଣି। ଏବେ ଆମର ଦେଖନ୍ତୁ, ବହଳିଆ ହେଇଗଲାଣି। ଏଥିରେ ଏବେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଆମର ଏବେ ସୁପ୍ ପ୍ରସ୍ତୁତ ହେଇଗଲା। ଏବେ ଗୋଟେ କପ୍କୁ କାଢ଼ି ନେବା। ସେଥିରେ କିଛି ମିକ୍ସଚର୍ ପକେଇବା, ଅଳ୍ପ ଧନିଆ ପତ୍ର ଆଉ ଲେମ୍ବୁ ଚିପୁଡ଼ିକିରି ଆପଣମାନେ ଖାଇପାରିବେ। ସତରେ ସୁପ୍ଟି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବନେଇକିରି ଖାଆନ୍ତୁ, ଥଣ୍ଡା ପାଗରେ ଏନ୍ଜୟ କରନ୍ତୁ।